ଭିଡ଼ିଓ କରିକି ଯା। ହାଏ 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 ସାଙ୍ଗମାନେ, ଆସନ୍ତୁ ଆମେ ବୁଲିଯିବା ଜିରାଙ୍ଗ। ଦେଖନ୍ତୁ, ଏ ହେଉଛନ୍ତି ଆମର ଯା, ମୋ ନଣନ୍ଦ। ଆମେ ସବୁ ବୁଲିବା ପାଇଁ ଯାଇଛୁ ଜିରାଙ୍ଗ। ଆପଣଙ୍କୁ ଏହି ଜାଗାଟି ଦେଖନ୍ତୁ, ବହୁତ ପସନ୍ଦ ଆସିବ ନା ତମେ। ଦେଖନ୍ତୁ ସାଙ୍ଗମାନେ, ଧନ ବି ଆସିଛନ୍ତି ଦେଖିବା ପାଇଁ ଜିରାଙ୍ଗ। ଜିରାଙ୍ଗ ଗେଟ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠାକୁ ଥରେ ଆସନ୍ତୁ, ଫାଷ୍ଟ ବୁଲିକି ବ୍ଲଗ୍ ଯାଆନ୍ତୁ, ଆରମ୍ଭ କର। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ ଆସିଛନ୍ତି ଦେଖିବା ପାଇଁ ଜିରାଙ୍ଗ। ଏଠି ତିବ୍ଦତ ମାନେ ରୁହନ୍ତି। ବୁଦ୍ଧ ଶରଣ ଗଚ୍ଛାମି, ବୁଦ୍ଧଙ୍କୁ ଏଠାରେ ପୂଜା ହୁଏ। ଦେଖନ୍ତୁ, ଆମ ଦିଦି ଆଉ ମୋର ଆମ ଯା କେମିତି ବୁଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏହାର ପରିସରଟା ବହୁତ। ଆପଣ ଏଠାକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କୋଉ ଟାଇପ୍ର ବୁଲୁଛି। ଆମେ ପଳେଇ ଆସିଛୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ଦେଖନ୍ତୁ ଗଛ ଅଛି ସାଙ୍ଗମାନେ, ଗଛରେ ବୁଲିବା ପାଇଁ ବହୁତ ପସନ୍ଦ। ବର୍ଷା ଦିନେ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ନା ଏଇଭଳି ବୁଲିବା ପାଇଁ? ଦେଖନ୍ତୁ ସାଙ୍ଗମାନେ, ଆମର ଜଣେ ଭାଇ ଦେଖିକି ଗାଡ଼ି ଚଲାଉଛନ୍ତି। ଆମର ଭାଗ୍ୟ ଅଡ଼ବାର ଅଡ଼ବା ନେଇକି ପୁଣି ସାଙ୍ଗମାନେ ଆସିଲେ ଗାଡ଼ି ଜିରାଙ୍ଗ ବୁଲିଲୁ। ଜିରାଙ୍ଗରେ ଭାଇ ଆମକୁ ସବୁ ଦେଖାଉଛନ୍ତି କୋଉ ଟାଇପ୍ର ଛୋଟ ଛୋଟ ଆଦିବାସୀ ଗାଁ, ଲମ୍ବା ସ୍ୱର ଜାତିର ଲୋକମାନେ ଏଠାରେ ରୁହନ୍ତି। ସାଙ୍ଗମାନେ, ମୁଁ, ମୋ ଯା ଆଉ ମୋ ନଣନ୍ଦ ଆମେ କୋଉ ଟାଇପ୍ର ଫଟୋ ଉଠେଇଛୁ। ସାଙ୍ଗମାନେ, ମୋ ଯା, ନଣନ୍ଦ, ମୁଁ ଆମେ କୋଉ ଟାଇପ୍ର ଫଟୋ ଉଠେଇଛୁ ଏବଂ କେମିତି ମଜା ମଜଲିସ୍ କରିକି ଆସିଛୁ ଆମ ହାପି ଫ୍ୟାମିଲି। ଦେଖନ୍ତୁ, ମୋ ପୁଅ କେତେ ଫଟୋ ଦେଖାଉଛି। ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଏ ଜାଗାକୁ ଥରେ ଆସିକି ଦେଖିକି ଯାଆନ୍ତୁ, ଆପଣଙ୍କ ମନ ମଧ୍ୟ ବହୁତ ଖୁସି ଲାଗିବ ଆଉ ଆପଣମାନଙ୍କୁ ଟେନସନ୍ ଫ୍ରି ଲାଗିବ। କାରଣ ବୁଦ୍ଧଙ୍କ ପାଖରେ ଯିଏ ବସିଛି, ସେ ତାର ସବୁ ଟେନସନ୍ ସବୁ ଭୁଲି ଯାଇଛି। ଲାଇଫରେ କେତେ ଟେନସନ୍ ଆସୁଛି, କିନ୍ତୁ ଆପଣମାନେ ଥରେ ଥରେ ବୁଲିବା ପାଇଁ ଆସନ୍ତୁ ଜିରାଙ୍ଗ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଏ ଜାଗାଟି ମଧ୍ୟ ବହୁତ ମନୋରଞ୍ଜକ। ଆପଣମାନଙ୍କୁ ଥରେ ଆସିଲେ ଆପଣମାନଙ୍କୁ ଆଉ ଯିବାକୁ ମଧ୍ୟ ଇଚ୍ଛା ହେବନି। ସାଙ୍ଗମାନେ, ଏ ଜାଗାରେ ଆପଣ ଥରେ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆମକୁ ମଧ୍ୟ ଏଇ ଜାଗା ବହୁତ ଭଲ ଲାଗିଲା। ଏ ବର୍ଷା ଦିନ ନା, ସେଥିପାଇଁ ଚାରିଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି ଆଉ ଏଇ ଜାଗାରେ ମସ୍ତ ଲାଗୁଛି ଦେଖାଯାଉଛି। ସାଙ୍ଗମାନେ, ଏଇ ସାଙ୍ଗମାନେ, ଆମର ଦିଦିଙ୍କ ଆଶ୍ରମ ନେଇଯାଇଥିଲୁ ବୁଲିକି ଯାଆନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ନାରାୟଣୀଙ୍କର ନବମ ଅବତାର ହେଉଛନ୍ତି ବୁଦ୍ଧ ନାରାୟଣ ଗୋଟେ ଆଶ୍ରମ। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ଆପଣମାନେ ଏଠାରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଆପଣ ସବୁ ଟେନସନ୍